ପ୍ରିୟ ସହକର୍ମୀମାନେ ନମସ୍କାର ଆମେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବିଷୟରେ ଆଲୋଚନା କରିବା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସହିତ ଚାରୋଟି ଗୁରୁତ୍ୱପୂର୍ଣ୍ଣ କୌଶଳ ଜଡ଼ିତ ପ୍ରଥମଟି ହେଉଛି ସ୍ୱ ମାନ ନିର୍ଦ୍ଧାରଣ ସ୍ୱ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀମାନେ ନିଜେ କରନ୍ତି ସ୍ୱ ମାନ ନିର୍ଦ୍ଧାରଣ ଅର୍ଥ ନୁହେଁ ଯେ ଅଧ୍ୟାୟର ଶେଷରେ ଅନେକ ପ୍ରଶ୍ନ ଅଛି ଯାହାକୁ ଶିକ୍ଷାର୍ଥୀମାନେ ଉତ୍ତର ଦେବେ ସ୍ୱ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀମାନଙ୍କର ଏକ ଗଭୀର ଅଂଶଗ୍ରହଣକୁ ଅନ୍ତର୍ଭୁକ୍ତ କରେ ଦ୍ୱିତୀୟଟି ହେଉଛି ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ ସହପାଠୀ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀମାନେ ପରସ୍କର ମାନ ନିର୍ଦ୍ଧାରଣ କରନ୍ତି ଯାହାଦ୍ୱାରା ସେମାନେ କିପରି ଅଗ୍ରଗତି କରୁଛନ୍ତି ଏବଂ ଅନ୍ୟ ଶିକ୍ଷାର୍ଥୀମାନେ କିପରି ଅଗ୍ରଗତି କରୁଛନ୍ତି ଏବଂ ଅନ୍ୟମାନେ କରିଥିବା ପ୍ରଗତି ଉପରେ ଆଧାର କରି ସେମାନେ କିପରି ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିପାରିବେ ତାହା ବୁଝିପାରିବେ ତୃତୀୟଟି ହେଉଛି ଦଳଗତ କାର୍ଯ୍ୟର ମାନ ନିର୍ଦ୍ଧାରଣ ଶିକ୍ଷକ ଭାବରେ ଆମେ ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ଭାବରେ ମାନ ନିର୍ଦ୍ଧାରଣ କରିବାରେ ଅଭ୍ୟସ୍ତ ଏହାର ବିପରୀତରେ ଆମେ ସେମାନଙ୍କୁ ଦଳରେ ମଧ୍ୟ ମାନ ନିର୍ଦ୍ଧାରଣ କରିପାରିବା ଆମେ ଦେଖିପାରୁଛୁ ଯେ ସେମାନେ କିପରି ପରସ୍କର ସହିତ ସହଯୋଗ କରୁଛନ୍ତି ସେମାନେ କିପରି ପରସ୍କରକୁ ସାହାଯ୍ୟ କରୁଛନ୍ତି ଏବଂ ଦଳଗତ ଭାବରେ ସେମାନେ କିପରି ଜଡ଼ିତ ହୋଇ କାର୍ଯ୍ୟଗୁଡ଼ିକ ଭଲରେ କରିପାରିବେ ଚତୁର୍ଥଟି ହେଉଛି ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ନେଇ ମାନ ନିର୍ଦ୍ଧାରଣ କରାଯାଇଥାଏ ତାହାକୁ ଆମେ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ ବୋଲି କହିଥାଉ ପୋର୍ଟଫୋଲିୟ ମାନ ନିର୍ଦ୍ଧାରଣ କେବଳ ଅଧିକ ସମୟ ପାଇଁ ଶିକ୍ଷାର୍ଥୀମାନଙ୍କ ରେକର୍ଡ ରଖିବାରେ ନୁହେଁ ବରଂ ଶିକ୍ଷାର୍ଥୀମାନଙ୍କୁ ଅନେକ କାର୍ଯ୍ୟ କରିବାରେ ଜଡ଼ିତ କରିଥାଏ ବର୍ତ୍ତମାନ ଇଂରାଜୀ ଭାଷାରେ ପଞ୍ଚମ ଶ୍ରେଣୀ ଶିକ୍ଷଣ ଫଳାଫଳର ଉଦାହରଣ ନେବା ଏବଂ ଏହା ଉପରେ କିପରି ସ୍ୱ ସାଥୀ ଦଳଗତ କାର୍ଯ୍ୟ ଓ ପୋର୍ଟଫୋଲ ମାନ ନିର୍ଦ୍ଧାରଣ କରାଯାଇପାରିବ ତାହା ଦେଖିବା ଇଂରାଜୀ ଭାଷାରେ ପଞ୍ଚମ ଶ୍ରେଣୀ ପାଇଁ ଶିକ୍ଷଣ ଫଳାଫଳ ହେଉଛି ଉପଯୁକ୍ତ ବିରାମ ଚିହ୍ନ ଏବଂ ଲିଙ୍କର ସହିତ ମୌଖିକ ଭିଜୁଆଲ୍ ସୂତ୍ରରୁ ଇଂରାଜୀରେ ପାରାଗ୍ରାଫ୍ ଲେଖ ଇଂରାଜୀ ଭାଷାରେ ପଞ୍ଚମ ଶ୍ରେଣୀ ପାଇଁ ସମାନ ସ୍ତରରେ ଅନ୍ୟ ଏକ ଶିକ୍ଷଣ ଫଳାଫଳ ହେଉଛି ଏକ ସଂକ୍ଷିପ୍ତ ଜୀବନୀ ଏବଂ ସଂକ୍ଷିପ୍ତ ଆତ୍ମଜୀବନୀ ଲେଖ ଏହି ଦୁଇଟି ଶିକ୍ଷଣ ଫଳାଫଳକୁ ଦେଖି ଆମେ ବୁଝିପାରୁଛୁ ଯେ ଶିକ୍ଷାର୍ଥୀମାନଙ୍କୁ କେବଳ ପାଠ ଚିହ୍ନଟ କରିବା ଏବଂ ବହୁ ବିକଳ୍ପ ପ୍ରଶ୍ନର ଉତ୍ତର ଦେବା ନୁହେଁ ବରଂ ଭାଷା ବ୍ୟବହାର କରିବାର ଦକ୍ଷତା ବିକାଶ କରିବାକୁ ପଡ଼ିବ ଏହି ଦୁଇଟି ଶିକ୍ଷଣ ଫଳାଫଳ ଉପରେ ଆଧାର କରି ବର୍ତ୍ତମାନ ଆମେ ସ୍ୱ ମାନ ନିର୍ଦ୍ଧାରଣ ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ ଦଳଗତ କାର୍ଯ୍ୟ ମାନ ନିର୍ଦ୍ଧାରଣ ଏବଂ ପୋର୍ଟଫୋଲିୟ ମାନ ନିର୍ଦ୍ଧାରଣ ଅଧୀନରେ କେତେକ ମାନ ନିର୍ଦ୍ଧାରଣ କୌଶଳ ବିକାଶ କରିପାରିବା ଏହି ଦୁଇଟି ଶିକ୍ଷଣ ଫଳାଫଳ ପଛରେ ମୌଳିକ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀ କେବଳ ବହୁ ବିକଳ୍ପ ପ୍ରଶ୍ନର ଉତ୍ତର ଦେବା ସ୍ଥିତିରେ ରହିବା ଉଚିତ ନୁହେଁ ଯେ ବରଂ ଏକ ପ୍ରତିଫଳିତ ଢଙ୍ଗରେ ବିଶ୍ଳେଷଣାତ୍ମକ ଭାବରେ ଲେଖିବା ଏବଂ ଲେଖିବା ପାଇଁ ଦକ୍ଷତା ବିକାଶ କରିବା ଫଳରେ ସେମାନେ ଏହି ଦକ୍ଷତା ବିକାଶ କରିବେ ଏବଂ ଦକ୍ଷ ଶିକ୍ଷାର୍ଥୀ ହେବେ ଯେତେବେଳେ ଆମେ ଶିକ୍ଷାର୍ଥୀମାନଙ୍କୁ ଏକ ପ୍ରବନ୍ଧ ଲେଖିବାକୁ କହିଥାଉ ଏହା କେବଳ ଏକ ଧାରଣା ଦେଇଥାଏ ଯେ ସେମାନଙ୍କୁ ଏକ ପ୍ରକାର କାର୍ଯ୍ୟ ଦିଆଯାଉଛି ଏହା କେବଳ ଏକ ଧାରଣା ଦିଆଯାଇଥାଏ ଯେ ସେମାନଙ୍କୁ ଏକ ପ୍ରକାର କାର୍ଯ୍ୟ ଦିଆଯାଉଛି ଏହିପରି କରିବା ପରିବର୍ତ୍ତେ ଆମେ ଶିକ୍ଷାର୍ଥୀମାନଙ୍କୁ ଅତି ସକ୍ରିୟ ଢଙ୍ଗରେ ଜଡ଼ିତ କରିବା ଉଚିତ ଯେ ସେମାନେ କେଉଁ ପ୍ରକାର ପ୍ରବନ୍ଧ ଲେଖିବାକୁ ଚାହାନ୍ତି ତେଣୁ ଆମେ ସେମାନଙ୍କ ମତାମତ ନେବା ସ୍ଥିତିରେ ରହିବା ଉଚିତ ଏବଂ ସେହି ଆଧାର ଉପରେ ବିଭିନ୍ନ ପ୍ରସଙ୍ଗ ଚିହ୍ନଟ ହୋଇପାରିବ ଏବଂ ସେଥିମଧ୍ୟରୁ ଗୋଟିଏ ପ୍ରସଙ୍ଗ ଚୟନ କରାଯାଇପାରିବ ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦିଷ୍ଟ ମାନଦଣ୍ଡ ଉପରେ ଆଧାର କରି ଏକ ପ୍ରବନ୍ଧ ଲେଖିବାକୁ କୁହାଯାଇପାରେ ସାଧାରଣତଃ ଆମେ ମଧ୍ୟ ଏହି ଦୃଷ୍ଟିକୋଣରେ ରହିଥାଉ ଯେ ଶିକ୍ଷକ ମାନ ନିର୍ଦ୍ଧାରଣର ମାନଦଣ୍ଡ ପ୍ରଦାନ କରିବା ଉଚିତ ସେମାନଙ୍କୁ ବିଷୟ ଆଧାରିତ ମାନଦଣ୍ଡ ନ୍ୟ କରିବା ପରିବର୍ତ୍ତେ ଶିକ୍ଷକ ମାନଦଣ୍ଡ ବିକାଶରେ ଶିକ୍ଷାର୍ଥୀମାନଙ୍କୁ ନିୟୋଜିତ କରିପାରିବେ ଏହି ଉପାୟରେ ଯେତେବେଳେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ମାନଦଣ୍ଡ ବୁଝାମଣା କରନ୍ତି ଭଲ ମାନଦଣ୍ଡ ବିକଶିତ ହୋଇପାରିବ ଏବଂ ଏହି ମାନଦଣ୍ଡ ମାନ ନିର୍ଦ୍ଧାରଣର ପାରାମିଟର ବୁଝିବାରେ ସାହାଯ୍ୟ କରେ ଯେତବେଳେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ଏକତ୍ର ମାନଦଣ୍ଡ ବିକଶିତ କରନ୍ତି ଏହା ଶିକ୍ଷକମାନଙ୍କ ପାଇଁ ଚିନ୍ତନ ଦକ୍ଷତା ବିକାଶ କରିବାରେ ସାହାଯ୍ୟ କରେ ମେଟାକଗ୍ନିସନ୍ ଦକ୍ଷତା ହେଉଛି ସେହି ଦକ୍ଷତା ଯେଉଁଠାରେ ଶିକ୍ଷାର୍ଥୀମାନେ ସେମାନଙ୍କର ଶିକ୍ଷଣ କିପରି ଘଟୁଛି ଶିକ୍ଷାର ଦିଗ ଶିକ୍ଷାର ଗତି ଇତ୍ୟାଦି ବୁଝିବା ଆସନ୍ତୁ ବର୍ତ୍ତମାନ ଅନୁମାନ କରିବା ଯେ ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ଦ୍ୱାରା ମାନଦଣ୍ଡର ଆଲୋଚନା ଏବଂ ବିଚାର ବିମର୍ଶ କରାଯାଇଛି ଏବଂ ଏକ ନିର୍ଦ୍ଦିଷ୍ଟ ପ୍ରବନ୍ଧରେ ଶିକ୍ଷାର୍ଥୀଙ୍କ ମାନ ନିର୍ଦ୍ଧାରଣ ପାଇଁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ସହିତ ନିର୍ଣ୍ଣୟ କରାଯାଇଛି ଏହି ମାନଦଣ୍ଡ ସବୁଦିନ ପାଇଁ ସ୍ଥିର ହେବା ଉଚିତ ନୁହେଁ ଏହା ବିଷୟରେ ଆବଶ୍ୟକତା ଏବଂ ଶିକ୍ଷାର୍ଥୀମାନଙ୍କ ସ୍ତର ଅନୁଯାୟୀ ପରିବର୍ତ୍ତନ ହୋଇପାରେ ଉଦାହରଣ ସ୍ୱରୂପ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଆସିଥିବା ମାନଦଣ୍ଡ ନିମ୍ନଲିଖିତ ଅଟେ ମାନ ନିର୍ଦ୍ଧାରଣ କ୍ଷେତ୍ର ଚାରୋଟି ପାରାମିଟରକୁ ଅନ୍ତର୍ଭୁକ୍ତ କରିପାରେ ସମନ୍ୱୟ ଭାଷା ଶବ୍ଦର ସୀମା ଏବଂ ପ୍ରତ୍ୟେକ ମାନ ନିର୍ଦ୍ଧାରଣ କ୍ଷେତ୍ରରେ ଦିଆଯାଇଥିବା ସ୍କୋରଗୁଡ଼ିକ ନିମ୍ନଲିଖିତ ଭାବରେ ହୋଇପାରେ ବିଷୟବସ୍ତୁ ପାଇଁ ଚାରିମାର୍କ ସମନ୍ୱୟ ପାଇଁ ତିନିମାର୍କ ଭାଷା ପାଇଁ ଦୁଇ ମାର୍କ ଏବଂ ଶବ୍ଦର ସୀମା ପାଇଁ ଏକ ମାର୍କ ଏବଂ ପ୍ରବନ୍ଧନଟି ମୋଟ ଦଶମାର୍କ ପାଇଁ ମାନ ନିର୍ଦ୍ଧାରଣ କରାଯାଇପାରେ ଏହି ମାନଦଣ୍ଡକୁ ଆଧାର କରି ଯଦି ଶିକ୍ଷାର୍ଥୀମାନେ ନିଜକୁ ଆକଳନ କରନ୍ତି ଏବଂ ପରେ ସେମାନଙ୍କୁ ଏକ ମଡେଲ୍ ଉତ୍ତର କିମ୍ବା ମଡେଲ ପ୍ରବନ୍ଧ ସହିତ ଦେଖାଯାଏ ଏହା ମଧ୍ୟ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା ପାଇଁ ଏକ ଉଦାହରଣ ଭାବରେ କାର୍ଯ୍ୟ କରିବ ଏଥିସହିତ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ପ୍ରବନ୍ଧଗୁଡ଼ିକୁ ଅନ୍ୟ ଶିକ୍ଷାର୍ଥୀଙ୍କ ସହିତ ଆଦାନ ପ୍ରଦାନ କରିବାକୁ କୁହାଯାଇପାରେ ଫଳରେ କେବଳ ଶିକ୍ଷକ ନୁହନ୍ତି ଶିକ୍ଷାର୍ଥୀମାନେ ମଧ୍ୟ ଅନ୍ୟ ଶିକ୍ଷାର୍ଥୀଙ୍କ ପ୍ରବନ୍ଧର ମାନ ନିର୍ଦ୍ଧାରଣ କରିପାରିବେ ସ୍ୱ ମାନ ନିର୍ଦ୍ଧାରଣ ଏବଂ ସାଥୀ ମାନ ନିର୍ଦ୍ଧାରଣ ସହିତ ଆମେ ଶିକ୍ଷାର୍ଥୀମାନଙ୍କର ଦଳ ମଧ୍ୟ ଗଠନ କରିପାରିବା ଯେଉଁମାନେ କୌଣସି ପ୍ରସଙ୍ଗ କିମ୍ବା ସମାନ ବିଷୟ ଉପରେ ପ୍ରବନ୍ଧ ଲେଖିପାରିବେ ଯେତେବେଳେ ଶିକ୍ଷାର୍ଥୀମାନେ ଦଳର କାର୍ଯ୍ୟ କରନ୍ତି ସେମାନଙ୍କର ପାରସ୍କରିକ ବୁଝାମଣାର ବିକାଶ ହୋଇଥାଏ ସେମାନେ ପରସ୍କରଠାରୁ ଶିଖାଇବାର ସୁଯୋଗ ପାଇଥାନ୍ତି ଏବଂ ସେମାନଙ୍କର ସହଭାଗୀ ଦକ୍ଷତାରେ ବିକାଶ ହୋଇଥାଏ ଏହିସବୁ ସେମାନଙ୍କୁ ଅଗ୍ରସର ହେବାରେ ସାହାଯ୍ୟ କରିଥାଏ ତେଣୁ ଏହିଭଳି ଦଳଗତ କାର୍ଯ୍ୟ ନିହାତି ଆବଶ୍ୟକ କେବଳ ପ୍ରବନ୍ଧ ଲେଖିବାରେ ନୁହେଁ ବରଂ ଶିକ୍ଷାଦାନ ଶିକ୍ଷଣ ଓ ମାନ ନିର୍ଦ୍ଧାରଣ ସମୟରେ ଏହିଭଳି କାର୍ଯ୍ୟ କରାଯିବା ଉଚିତ ଏହିସବୁ ଦିଗ ସହିତ ଆମେ ଶିକ୍ଷାର୍ଥୀଙ୍କ କାର୍ଯ୍ୟଦକ୍ଷତାର ଏକ ଡେକଡ ମଧ୍ୟ କରିପାରିବା ଗୋଟିଏ ବର୍ଷରେ ବିଭିନ୍ନ ସମୟରେ ଜଣେ ଶିକ୍ଷାର୍ଥୀ କେତେକ ପ୍ରବନ୍ଧ ଦେଖିଥାନ୍ତି ଏହିସବୁ ପ୍ରବନ୍ଧ ଶିକ୍ଷାର୍ଥୀଙ୍କଠାରୁ ସଂଗ୍ରହ କରି ରଖାଯାଇପାରିବ ଓ ସେହି ଶିକ୍ଷାର୍ଥୀର ଅଗ୍ରଗତିକୁ ମଧ୍ୟ ଆକଳନ କରାଯାଇପାରିବ ପୋର୍ଟଫୋଲିଓ ପରିଚାଳନା ଓ ଉପସ୍ଥାପନ ପାଇଁ ଏହି ପ୍ରବନ୍ଧଗୁଡ଼ିକୁ ସଂଗ୍ରହ କରାଯାଇ ଉତ୍ତରା ପ୍ରବନ୍ଧଗୁଡ଼ିକୁ ପ୍ରଦର୍ଶନ କରାଯାଇ ପାରିବ ରୁବିକ୍ସ ମଧ୍ୟ ବିଭିନ୍ନ ପ୍ରକାର ଅଛି ଗୋଟିଏ ହେଉଛି ସାମଗ୍ରିକ ରୁବିକ୍ସ ଓ ଅନ୍ୟଟି ବିଶ୍ଳେଷଣାତ୍ମକ ରୁବିକ୍ସ ସାମଗ୍ରିକ ରୁବିକ୍ସରେ ଆମେ ଗୁରୁତ୍ୱକୁ ବିଭାଗୀକରଣ କରିନଥାଉ କିନ୍ତୁ ବିଶ୍ଳେଷଣାତ୍ମକ ରୁବିକ୍ସରେ ଆମେ କାର୍ଯ୍ୟଦକ୍ଷତାର ସ୍ତର ଆକାରରେ ଗୁରୁତ୍ୱ ଦେଇଥାଉ ଏହିପରି ଭାବରେ ଶିକ୍ଷାର୍ଥୀମାନେ କ'ଣ ଲେଖିଛନ୍ତି ଓ କିପରି ଲେଖିଛନ୍ତି ତାକୁ ବୁଝିବାର ଦକ୍ଷତା ବିକାଶ ହେବା ସହିତ ଗୋଟିଏ ନିର୍ଦ୍ଦିଷ୍ଟ ଲେଖା କିପରି ଅନ୍ୟ ଲେଖାଠାରୁ ଉନ୍ନତ ତାହା ବୁଝିବାରେ ମଧ୍ୟ ସକ୍ଷମ ହୋଇଥାଏ ଉପସ୍ଥାପିତ ଏହି ଚାରୋଟି ମାନ ନିର୍ଦ୍ଧାରଣ କୌଶଳ କେବଳ ଏକ ଉଦାହରଣ ଶ୍ରେଣୀରେ ଶିକ୍ଷକମାନେ ଅନ୍ୟ ସାଧନୀ ଓ କୌଶଳ ବ୍ୟବହାର କରିଥାନ୍ତି ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷକ ଉପଯୁକ୍ତ କୌଶଳ ଓ ସାଧନୀ ବ୍ୟବହାର କରିପାରନ୍ତି ଏହିପରି ଭାବରେ ଆମେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣକୁ ଫଳପ୍ରଦ ଭାବରେ ବ୍ୟବହାର କରିପାରିବା ଯେଉଁଠି ଶିକ୍ଷାର୍ଥୀମାନେ ନିଜ ଶିକ୍ଷଣକୁ ଭଲରେ ବୁଝିପାରିବେ ଓ ଅଗ୍ରଗତି ହାସଲ କରିପାରିବେ